ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମାଡ଼ ମାରିକି ତ ଯାହା କଲେ କଲେ ପୁଣି ୟାକୁ ଦବାଇ ଦେବା ପାଇଁ ଆଉ ସାମ୍ବାଦିକମାନଙ୍କ ଉପରେ କାଉଣ୍ଟର ଏଫଆଇଆର ମଧ୍ୟ କରିବା ପାଇଁ ପଛଉନାହାନ୍ତି। ଆମର କେମିତି ଦାବି ତ ପୂରଣ କରିବା ଦୁଃଖ, ଆଜି ପର୍ଯ୍ୟନ୍ତ ସେ ଆମକୁ ଦେଖା 72 ଘଣ୍ଟା ହେଇଗଲାଣି, ଆମ ପାଖକୁ ଆସୁନାହାନ୍ତି। ଗିରଫ ତ ଦୂରର କଥା, ବରଂ ତାଙ୍କୁ ଆହୁରି ଡାକିକି ଆଶ୍ୱାସନା ଦିଆହେଉଛି ତୁମେ କାଉଣ୍ଟର ଏଫଆଇଆର ଦେଲା ମାନେ ସେମାନେ ଏଠୁ ହଟିଯିବେ। ଏହି ପ୍ରକାର ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ବାହାନଗା ଭିଡ଼ିଓ ଆଉ ଆମର ନୀଳଗିରି ଥାନା ହେଇଯାଇଛି। ଆମେ ବି ଯାଇଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ଘରେ ଲୁଚିକି ରହୁଛନ୍ତି, ବାହାରୁନାହାନ୍ତି। ଏଠି କ'ଣ ଗଣତନ୍ତ୍ରକୁ ଯେଉଁଠି ହତ୍ୟା କରାହେଉଛି ଏଠି ସାମ୍ବାଦିକମାନେ କ'ଣ ନିରୁପାୟ ହେଇସାରିଲେଣି? ନା ଉପରସ୍ଥ କର୍ମକର୍ତ୍ତା କିଛି ବୁଝୁଛନ୍ତି, ନା ଆଇଆଇସି ବୁଝୁ? ତାଙ୍କର କ'ଣ ମଧୁଚନ୍ଦ୍ରିକା, କ'ଣ ପିସିର ଖେଳ? ବାହାନଗା ଭିଡ଼ିଓଠୁ କିଏ ଏତେ ନୀଳଗିରି ଆଇଆଇସି କି ପ୍ରକାର ପିସି ପାଉଛନ୍ତି, କି ପଥରରୁ ପାଉଛନ୍ତି, କି କାଠରୁ ପାଉଛନ୍ତି, ସିଏ ତାଙ୍କର ଜାଣିଛନ୍ତି। ବାହାନଗା ଭିଡ଼ିଓ ରକ୍ଷକନୀୟ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ବାହାନଗା ଭିଡ଼ିଓ କରୋନା ଟାଇମ୍ରେ ତାଙ୍କୁ ଦିଆହେଇଥିଲା ରକ୍ଷକ ଦାୟିତ୍ୱ, ରକ୍ଷକଙ୍କର ପଇସା ଖାଇ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ସାମ୍ବାଦିକଙ୍କୁ ମାଡ଼ ମାରିବା, ଗଣତନ୍ତ୍ର ତଣ୍ଟି ଚିପି ହତ୍ୟା କରିବା, ଆଉ ତାପରେ ମଦ ପିଇ ଦାଦାଗିରି କରିବା, ବ୍ଲକ ଭିତରେ ରାଣ୍ଡୁଆମି କରିବା, ତାଙ୍କର ଏଇଟା ହେଉଛି ନୀତି ଦୈନନ୍ଦିନିଆ କର୍ମ ପାଲଟିଛି ବର୍ତ୍ତମାନ। ତେଣୁ ତା ସାଙ୍ଗରେ ଇଏ ମଧୁଚନ୍ଦ୍ରିକା ସାଜିଛନ୍ତି, କିଏ ନୀଳଗିରି ଆଇଆଇସି, ତାଙ୍କ ପାଖକୁ କ'ଣ ପଠାଉଛନ୍ତି? ତାଙ୍କର ରାତିରେ ଦାରି ଆସୁଛନ୍ତି କି ମଦ ଆସୁଛି, ତାର ନୀଳଗିରି ଆଇଆଇସି ଜାଣିଥିବେ କି ବାହାନଗା ଭିଡ଼ିଓ ଜାଣିଥିବେ? ନହେଲେ ଏ ପ୍ରକାର 3 ଦିନ ହେଲାଣି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଆମ ଗଣତନ୍ତ୍ରର ଆମେ ଦାବିଟାକୁ ହଟାଇ ଦେବା ପାଇଁ ଆମ ନାଁରେ ପୁଣି କାଉଣ୍ଟର ଏଫଆଇଆର ଦେବା ପାଇଁ ଡକା ହେଉଛି। ଏଇଟା ଗୋଟେ ଚତୁର୍ଥ ସ୍ତମ୍ଭକୁ ହତ୍ୟା, ମାନେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଚାଲିଛି।